ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଗାଇଜ୍। ତ ଆଜି ଝିଅ ମୁଁ ମାର୍କେଟ ଯାଇଥିଲୁ। ତ ମାର୍କେଟରେ ଗୋଟେ ପ୍ରକାର ଶାଗ ପାଇଗଲି, ଯେଉଁଟାକି ସେ ମଉସା କହିଲେ ପିଡ଼ଙ୍ଗ ଶାଗ। ସେ ମୋତେ ବତେଇ ବି ଦେଲେ କି ଏଇଟା କେମିତି କ'ଣ ହୁଏ। ତାକୁ ଆସିକି ବାଗେଇଦେଲି। ମସଲା ବଗେରା ପଡ଼ିବ ବୋଧେ, ପକେଇଦେଲି ଆଉ ପକେଇ ଦେଇକିରି କରୁଛି ଆଜି ଫାର୍ଷ୍ଟ ଟାଇମ୍। ସେ କହିଲେ ବହୁତ ବଢ଼ିଆ ହେଲା। ତାପରେ ଆଉ ଗୋଟେ କଥା, ସବୁଜ ପରିବା ନା, ଶାଗ ସବୁଠୁ ଭଲ। ତେଣୁକରି ଝିଅ ବି ଆସିଛି, ଖାଅ ସବୁ, ଏଗୁଡ଼ା ସବୁ ଖାଅ। ତ ଆପଣମାନେ ମୋ ସାଙ୍ଗରେ କଣ୍ଟିନ୍ୟୁ ରହନ୍ତୁ, କେମିତି କରୁଛି କେମିତି ନାହିଁ। ଆଉ ଟିକେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦିଅନ୍ତୁ ଗାଇଜ୍। ଆସନ୍ତୁ ଦେଖିବା ମୋ ଶାଗ କେମିତି କରୁଛି। ଶାଗ କ'ଣ କଲି ନା, ପ୍ରଥମେ ତାକୁ ବାଗେଇଦେଲି, ତାପରେ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ତାକୁ ଟିକେ କଢ଼େଇରେ ତେଲ ପକାଇ ସେ ଗ୍ରାଇଣ୍ଡିଙ୍ଗ ଯେଉଁ କରିକି ରଖିଥିଲି, ତାକୁ ଟିକେ କଷିଦେଲି। ତ ଆଳୁ ତାକୁ କ'ଣ ଚୁନ ଚୁନ କରିକି ରଖିଥିଲି। ଫାଷ୍ଟ ତେଲରେ ଟିକେ ପିଆଜ, ଲଙ୍କା ପକାଇ ସେ ଆଳୁ ଯେଉଁ ଚୁନା ଚୁନା କରିକି ରଖିଥିଲି, ପୁରା ଛୋଟ ଛୋଟ ପିସ୍, ତାକୁ ପକାଇଦେଲି। ତାପରେ ତା ଉପରେ ଯେମିତି ନର୍ମାଲ୍ ଆମର ଭଜା କରନ୍ତି, ସେମିତି ହଳଦୀ ଆଉ ଲୁଣ, ହଳଦୀ ଲୁଣ ଯେମିତି ଆମର ନର୍ମାଲ୍ ଭଜା କରୁ, ତା ଦେହରେ ପକାଇଦେଲି। ପକାଇ ସାରିଲା ପରେ ତାକୁ କିଛି ସମୟ ତାକୁ ପିଠା କଡ଼ିକାରେ ଘାଣ୍ଟି ଦେଲି। ଟିକେ ହାଲକା, ଟିକେ ହାଲକା ସିଝିବା ପରେ ତାକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ପୁଣି ତା ଉପରେ ପକାଇଦେବି। ପକାଇ ସାରିଲା ପରେ କିଛି ସମୟ ତାକୁ ମିକ୍ସ କରିବି, ମିକ୍ସ କରିବି। ଯେତିକି ପାଣି ଥିବ, ସେଇ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ସେ ଶାଗ, କ'ଣ କହିଲେ, ପିଡ଼ଙ୍ଗ ଶାଗ, ସେ ଗ୍ରାଇଣ୍ଡିଙ୍ଗ କରିକି ଯେଉଁ ରଖିଥିଲି ତାକୁ ପକାଇଦେବି। ତାକୁ ଏମିତି ଘାଣ୍ଟି ଘାଣ୍ଟି ତାକୁ ପାଣିଟା ଟିକେ ଶୁଖିଗଲା ପରେ ଯେମିତି ପତୁଆ ଟାଇପ୍ର ହେବ ଆଉ ସେଭଳିଆ, ବେଶୀ ପାଣି ନିଏ କି ବେଶୀ ଶୁଖା ନୁହଁ, ତାପରେ ହେଇଯିବ। ଆଉ କ'ଣ, ତାକୁ ଖାଇଲେ ଏମିତି ଟେଷ୍ଟ, ମତଲବ ଇଏ ତ ସବୁଜ, ପୁରା ସବୁଜ ପରିବା, ଆମ ଦେହ ପାଇଁ ଯେମିତି ଭଲ, ପୁରା ଏକୁରେଟ୍, ମାନେ ଏକୁରେଟ୍ କହିଲେ କ'ଣ, ପୁରା ଇଏ ସବୁଜ। ଇଏ ଛୁଆମାନେ ତ କିଛି ଖାଆନ୍ତିନି, ମୁଁ କହିଲି ଆକୁ ଆଜି ସମସ୍ତେ ଖାଇବ। ତାପରେ କିଛି ସମୟ ଗଲା ପରେ ତା'ର ପୁଣି ସେଇ ଯେଉଁ ଗ୍ରାଇଣ୍ଡିଙ୍ଗ ପତ୍ରରେ ପୁଣି ଟିକେ ହଳଦୀ ଲୁଣ କମ୍ ହେଇଯାଇଥିବ ନା, ଆଳୁରେ ଯେଉଁ ପକାଇଥିଲି, ଫେରେ ସେକେଣ୍ଡ ଥର ପକାଇଲି। ତାକୁ ଘାଣ୍ଟି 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 ପାଣି ତା'ର ଶୁଖିଗଲା ପରେ ଏଇ ଟାଇପ୍ର ହେଇଯିବ। ପାଣି ଶୁଖା ହେଇଗଲେ ବହୁତ ଭଲ। ଶୁଖେଇ ହେଇଗଲା, ତାକୁ ଏତିକି ଶୁଖା ରହିବ। ତାପରେ ଖାଇଲି, ବହୁତ ଟେଷ୍ଟି।